ଶ୍ରୀ ଜଗନ୍ନାଥଙ୍କ ବିଶ୍ୱରୂପ ଆବିଷ୍କାର ହୋଇଥିବା ଦେଖିବାକୁ ମିଳିଛି। ପୁରୀ ମାଟିତୋଟା ସୁଜାତା ନଗର ମଙ୍ଗଳା ମନ୍ଦିର ପ୍ରାଙ୍ଗଣରେ ଦୀର୍ଘ 6 ବର୍ଷ ଧରି ଏହି ବିଶ୍ୱରୂପ ନିର୍ମାଣ ଚାଲିଥିଲା। ଏହି ବିଶ୍ୱରୂପ ଗୋଟିଏ ଲିମ୍ବ କାଠ ବ୍ୟବହାର କରାଯାଇଥିବା ବେଳେ ପ୍ରାୟତଃ 15ରୁ ଉର୍ଦ୍ଧ୍ୱ କାଠ ନଷ୍ଟ ହେବା ପରେ ଏହି ବିଶ୍ୱରୂପ ନିର୍ମାଣ ହୋଇଛି। ଯେତେ କାଠ ନଷ୍ଟ ହେଉଥିଲା, ସେତିକି ନିରାକାରଙ୍କର ଏହି ମୂର୍ତ୍ତି ଗଢ଼ିବାର ଇଚ୍ଛାଶକ୍ତି ବଢ଼ିଥିଲା। ଏହି ମୂର୍ତ୍ତି ଗଢ଼ିବାର ମୁଖ୍ୟ ଉଦ୍ଦେଶ୍ୟ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଦେଶ ବିଦେଶରେ ନିର୍ମାଣ କରାଯାଇ ଶ୍ରୀ ଜଗନ୍ନାଥଙ୍କ ବିଗ୍ରହ ପୂଜା କରାଯିବା ଦେଖିବାକୁ ମିଳିଛି। କିନ୍ତୁ ସନାତନ ଧର୍ମ ହିନ୍ଦୁ ପରମ୍ପରା ଅନୁଯାୟୀ ଶ୍ରୀ ଜଗନ୍ନାଥଙ୍କ ବିଗ୍ରହଙ୍କ ପୂଜା ଶ୍ରୀମନ୍ଦିର ନୀତି ଅନୁଯାୟୀ କରାଯାଉନାହିଁ। ଶ୍ରୀ ଜଗନ୍ନାଥଙ୍କ ବିଗ୍ରହ ନିର୍ମାଣ କରିବା ଓ ସେହି ବିଗ୍ରହକୁ ସ୍ଥାପନ କରି ବିଧିବାଧନରେ ପୂଜା କରିବା ସତରେ କ'ଣ ଏତେ ସହଜ ଥିଲା? ପୌରାଣିକ ଅନୁସାରେ ଯେତେବେଳେ ଶ୍ରୀ ଗୁଣ୍ଡିଚା ମନ୍ଦିର ଭିତରେ ଦାରୁ ମୂର୍ତ୍ତି ଗଢ଼ିବା ପାଇଁ ହଜାର ହଜାର କାରିଗର ବିଫଳ ହୋଇଥିଲେ, ସେତେବେଳେ ଅନନ୍ତ ଓଝାଙ୍କ ନିହାଣ ମୁହଁରୁ ସ୍ପର୍ଶରେ ଶ୍ରୀ ଜଗନ୍ନାଥଙ୍କ ବିଗ୍ରହ ନିର୍ମାଣ ହୋଇଥିଲା, ଯାହାକି ଲିପିବଦ୍ଧ ହୋଇ ରହିଛି। ବର୍ତ୍ତମାନ ନିର୍ମାଣ କରାଯାଉଥିବା ଏହି ବିଗ୍ରହଟି ଶ୍ରୀ ଜଗନ୍ନାଥଙ୍କ ରୂପରୁ ବିଶ୍ୱରୂପର ଆବିଷ୍କାର ହୋଇଛି। ପୃଥିବୀର ପ୍ରଥମ ମୂର୍ତ୍ତି, ଯାହାର ଦୁଇଟି ରୂପ ଦେଖିବାକୁ ମିଳିଛି। ଏହି ବିଗ୍ରହଟି ପୁରୀ ଗୁଣ୍ଡିଚା ମନ୍ଦିରରେ ପୂଜା କରିବା ପାଇଁ ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନକୁ ଏହି ସାମ୍ବାଦିକ ସମ୍ମିଳନୀ ଜରିଆରେ ଅନୁରୋଧ କରିଛନ୍ତି ନିରାକାର। ଏ ଯୋଉ କଳାକୃତି ଚାଲିଛି, ବିଶ୍ୱରୂପଟି କରିବା ପାଇଁ ମତେ ମିନିମମ୍ 6 ବର୍ଷର ଉର୍ଦ୍ଧ୍ୱ ଲାଗିଛି। କାରଣ କଣ, ଯେହେତୁ ମତେ ଲାଗିଲା ଯେ ଜଗନ୍ନାଥଙ୍କ ମୂର୍ତ୍ତିକୁ ଗୋଟେ ମାନେ ବିଶ୍ୱରୂପ କରିବା ପାଇଁ, ଯେହେତୁ ମୁଁ ଜଣେ କାରିଗର ହିସାବରେ ମତେ ଲାଗିଲା କରିବା ପାଇଁ, ତ ମୁଁ 6 ବର୍ଷ ତଳୁ ପ୍ରୟାସ ଆରମ୍ଭ କରିଥିଲି। ପ୍ରୟାସ ମିନିମମ୍ ମତେ 15ରୁ 20 ପିସ୍ କାଠ ଲସ୍ ହେଲା ପରେ ଗୋଟିଏ ଲିମ୍ବ କାଠରେ ଏ ମୂର୍ତ୍ତିଟି ମୁଁ ନିର୍ମାଣ କରିଛି। ଏ ମୂର୍ତ୍ତିର ଖାସିୟତ ଅଛି କଣ, ଏ ମୂର୍ତ୍ତିର ବିଶ୍ୱରୂପର 33 କୋଟି ଦେବତାଙ୍କର ଅଙ୍କନ କରାଯିବ। ଏଇ ମୂର୍ତ୍ତିର ଯୋଉ ଅଛି ଫେସ୍ଟି, ଜଗନ୍ନାଥଙ୍କ ମୂର୍ତ୍ତି ଖୋଲିଲା ପରେ ଯୋଉ ଭିତରୁ ବାହାରୁଛି ବିଷ୍ଣୁଙ୍କର ମୂର୍ତ୍ତି, ସେ ମୂର୍ତ୍ତି ମୁଣ୍ଡଟି ଶୂନ୍ୟ ରହିବ। ଯୋଉ ମୁହଁଟି ଅଛି, ସେ ମୁହଁଟି ଶୂନ୍ୟ ରହିବ। ନା ସେଥିରେ କଣ୍ଟା ଲାଗିଛି, ନା ଅଠା ଲାଗିଛି, କୌଣସି ମାନେ ଯେମିତି କହନ୍ତି, ମାନେ କୌଣସି କ୍ରିଟିକାଲ ନାହିଁ। ଗୋଟିଏ କାଠରେ ସେଟା ନିର୍ମାଣ କରାଯାଇଛି। ଗୋଟିଏ କାଠକୁ କାଟି ସେଟା କରାଯାଇଛି। ମାନେ ଗୁଣ୍ଡିଚା ମନ୍ଦିରରେ ଗୋଟେ ବିଶ୍ୱରୂପ ମାଟିରେ ପୂଜା ପାଉଥିଲେ। 2016ରୁ 18 ଭିତରେ ସେଟା କାଳକ୍ରମେ ନଷ୍ଟ ହେଇଗଲା। ତ ମତେ ଲାଗିଲା ବିଶ୍ୱରୂପଟି କରିକି ଏଇଟାକୁ ମୁଁ ଗୁଣ୍ଡିଚା ମନ୍ଦିରକୁ ଦାନ କରିବାକୁ ଚାହୁଁଛି। ଆପଣ ଏକୁଟିଆ କରୁଛନ୍ତି ନା କିଏ ସହଯୋଗୀ? ନାଇଁ, ଏଇଟା ଆକ୍ଚୁଆଲି ଆମ ଘର ପାଖରେ ଗୋଟେ ବଙ୍ଗଳା ମନ୍ଦିରରେ ମୁଁ ଏକୁଟିଆ ହିଁ କରୁଥିଲି। ଯେହେତୁ 2 ଘଣ୍ଟା 3 ଘଣ୍ଟା ଯେତେବେଳେ ଯାହା ଟାଇମ୍ ବାହାରେ, ସେ ଟାଇମ୍ ଲଗେଇକିରି ମୁଁ ସେଇଟାକୁ ମୂର୍ତ୍ତିଟାକୁ ନିର୍ମାଣ କରିଥାଏ। ଇଏ ସମ୍ପୂର୍ଣ୍ଣ ହେଇଗଲା ନା ଆଉ କିଛି କାମ ବାକି ଅଛି? ଯାହା ବର୍ତ୍ତମାନ ମୁଁ ପବ୍ଲିକ ଦେଖେଇବା ଦରକାର, ତ ସେତିକି ମୋର କମ୍ପ୍ଲିଟ୍ ହେଇଯାଇଛି। ବାକି ୟା ଦେହରେ ଯାହା ବି ଲାଗିବ, ଏଟା ଏକ୍ସଟ୍ରା ଲାଗିବ। ଏହା ହାତ ଲାଗିବ, ଯୋଉଠି ଲାଗିବ, ଯାହା ବି ଲାଗିବ, ଏଟା ଏକ୍ସଟ୍ରା ଲାଗିବ, ଯୋଉଟା କି ଯୋଉଦିନ ପୂଜା ପାଇଁ ଯିବ, ସେଇଟା ଆମର ସେଠି ଲଗାଯିବ। ଯେମିତି କହିଲେ, ଆପଣଙ୍କ ଚିନ୍ତାଧାରା ଦରକାର ଗୁଣ୍ଡିଚା ମନ୍ଦିର ରହିବ, କେମିତି ରହିବ? ତ ୟା ପାଇଁ ମୁଁ ଜିଲ୍ଲାପାଳଙ୍କୁ ଲେଟର କରିବି, ମୁଖ୍ୟ ମନ୍ଦିର ପ୍ରଶାସନକୁ ଲେଟର କରିବି। ଯେହେତୁ ମୁଁ ତାକୁ ଦାନ କରିବା ପାଇଁ ଯାଉଛି, ତ ମୁଁ ଲେଟର କରିବି, ସେମାନେ ତାଙ୍କ ପ୍ରତିକ୍ରିୟା ରଖିବେ। ଏଇ ଯୋଉ ମୂର୍ତ୍ତିଟା ଆପଣ କଲେ, ସ୍ୱତନ୍ତ୍ରତା କଣ? ଗୋଟିଏ ଜାତି ଆପଣ ନିମ କାଠି ବ୍ୟବହାର କରୁଛନ୍ତି, ତାର ଉଚ୍ଚତା କେତେ, ମାପ କଣ? ଏହାର ଉଚ୍ଚତା ହଉଛି 2 ଫୁଟ। ଏହାର ମାପ ହଉଛି 8 ଇଞ୍ଚ ଚଉଡ଼ାରେ 6 ଇଞ୍ଚ, 8 ବାଇ 6, 6 2 ଫୁଟ ହାଇଟ୍। ଆଗରୁ କିଏ ଏମିତି କରିଛନ୍ତି, ଚେଷ୍ଟା କରିଛନ୍ତି? ସେଟା ତ ମୁଁ କହିପାରିବିନି, ତେଣୁ ମୁଁ ସେଟା ଆବିଷ୍କାର କହିଛି। କିନ୍ତୁ ଏ ମୂର୍ତ୍ତି ମୁଁ ମୋ ଜୀବନ କାଳରେ ମୁଁ ଦେଖିନାହିଁ ଏଟା। ମୁଁ ବି ଏ ମୂର୍ତ୍ତି କେବେ ଦେଖିନଥିଲି। ନିଜ ମନରୁ ଏଟାକୁ ଗଢ଼ିଛି। ଯେହେତୁ ତା ପାଇଁ ମୋର 15ରୁ 20 ପିସ୍ କାଠ ବି ଲସ୍ ହେଇଛି, ତ ଏହା ପୁରା କ୍ରିଟିକାଲ, ଯୋଉଟା କି ୱାର୍ଲଡରେ କୋଉଠି ମୁଁ ତ ଦେଖିନି କୋଉଠି। ପୁରୀରୁ ରବିନାରାୟଣ ଜେନାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।